ମେଷ ରାଶି ଦ ଚାରିଅଟ କାର୍ଡ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଟସ୍ ଏଇ କାର୍ଡ ଇଣ୍ଡିକେଟ୍ କରୁଛି। ଆପଣ ଯଦି ଯାତ୍ରା କରୁଛନ୍ତି ଭଲକରି ଫାଇନାଲ୍ ତାଙ୍କ ସହିତ କଥାବାର୍ତ୍ତା କରିକି ପଚାରିକି ଯାତ୍ରା କରନ୍ତୁ। ଆଜି ଖର୍ଚ୍ଚ ଅଛି, କୌଣସି କଥାକୁ ବୁଝେଇକି କହିବାକୁ ପଡ଼ିବ ଆପଣଙ୍କୁ। ଆଜି କୌଣସି ଜିନିଷ ଏକଦମ ବ୍ୟଗ୍ର ହୋଇକି ବ୍ୟସ୍ତ ହୋଇକି ତା ପଛରେ ଦୌଡ଼ିଲେ, ଖୋଜିଲେ ଏଇଟା ମୋତେ କରିବି, ଜିଦି କଲେ, ଆପଣ କୌଣସି ଜିନିଷକୁ ଯଦି ବି ପାଇଲେ ଆଉ ଗୋଟେ କିଛି ଲସ୍ କରିବାକୁ ପଡ଼ିବ। ସେଥିପାଇଁ କି ଠିକ୍ ଭାବିକି ଆଜି ଷ୍ଟେପ୍ ନିଅନ୍ତୁ, କୌଣସି ଦିଗରେ ଆପଣ ଏକଦମ ରିଜିଡ଼ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10, ପ୍ରତିକାର ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି ଦ ମୁନ୍ କାର୍ଡ଼, ଦ ହର୍ମିଟ୍ କାର୍ଡ଼, ଜଜ୍ମେଣ୍ଟ କାର୍ଡ଼, ବିୟୁଟିଫୁଲ୍ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ସୁନ୍ଦର ଏକ ଡ୍ରିଙ୍କ କିଛି ମିଳିବ, ଫ୍ରୁଟ୍ସ ଜୁସ୍ ହେଉ କିମ୍ବା ଆପଣଙ୍କର କଫି ହେଉ, ଆଜି ପୁଣି ତା ସହିତ ଫ୍ରେଣ୍ଡସିପ୍ ବି ମିଳିବ। ଖୁସି ରହିବେ, ନିଜ ଲୋକ ସହିତ ଖାଦ୍ୟ ପାନୀୟ ଏସବୁର ଆଜି ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କୁ ଆଜି କିଛି ନଲେଜ୍ ପ୍ରାପ୍ତି ହେବ, ଗୁଡ୍ ୱିଶ୍ ମଧ୍ୟ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ, ନିଜ ଲୋକଙ୍କ ସହିତ ଆଜି ଯଦି ମିଟିଂ କରୁଛନ୍ତି, ଡିସ୍କସନ୍ କରୁଛନ୍ତି, କୌଣସି ପ୍ରଫିଟ୍ ପାଇବା ପାଇଁକି ଏ କାର୍ଯ୍ୟ ବି ହୋଇଯିବ। ଆପଣ ଆଜି କିଛି ନୂଆ ଆଇଡ଼ିଆ ମାଇଣ୍ଡକୁ ଆସିବ, ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। କୌଣସି ନୂଆ କାର୍ଯ୍ୟ କରିବା ପାଇଁକି ବି ଟ୍ରାଏ କରନ୍ତୁ, କାମ ବି ସୁରୁଖୁରୁରେ ହୋଇଯିବ। ଆପଣଙ୍କୁ କୌଣସି ଦିଗରୁ ଆଜି ଗାଇଡ଼ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35, ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି 3 of Pentacles ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, 5 of Cups ଏ କାର୍ଡ ଇଣ୍ଡିକେଟ୍ କରୁଛି। ଆପଣ ଆଜି କୌଣସି ଜିନିଷର ଫ୍ରେଡ୍ ଅଫ୍ ହୋଇଯିବେ, ଏ ଜିନିଷକୁ କୌଣସି ଜିନିଷ ପଛରେ ଆମେ ଯେତେବେଳେ ବହୁତ ଚାହୁଁଛୁ, ଗୋଡ଼ଉଛୁ, ପଛରେ ବହୁତ ଲାଗୁଛୁ, ବ୍ୟସ୍ତ ହେଉଛୁ, ଆମକୁ ମିଳୁନି, ଆମକୁ ଶୁଣିବାକୁ ଅଛି ଆମ ଇନର ଇକୋ କ'ଣ କହୁଛି, ନେଚର୍ କ'ଣ କହୁଛି, ଏ କଥା ଠିକ୍ କି ନାହିଁ, ଜିଦି କରିକି କୌଣସି ଜିନିଷ ପାଇବା ହେଉଛି ହାସଲ। ଯଦି ପଜିଟିଭରେ ଅଛି, କ୍ୟାରିୟର୍ ଦିଗରେ ଅଛି, ଆଉ ଏଇଟାକୁ ମୋତେ ପରିଶ୍ରମ କରିକି ମୁଁ ପାଇଛି, ଇଏ ଠିକ୍ ଅଛି। ମାନିପୁଲେଟ୍ କରିକି, ମ୍ୟାନେଜ୍ କରିକି କୌଣସି ଜିନିଷକୁ ଆମେ ହାସଲ କରିବାନି, ଆମକୁ ଯଦି ନେଚର୍ ଦେଉଛି, ଆମର ଭାଗ୍ୟରେ ଅଛି, ନିଶ୍ଚୟ ଆମକୁ ମିଳିବ। ଆଜି କିଛି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଅନେସରୀ କଥାରେ ପଶନ୍ତୁନି। ଆପଣ ଯାତ୍ରା ଯଦି କରୁଛନ୍ତି, କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ, ନହେଲେ ଆପଣଙ୍କର ଯାତ୍ରା ବି ୱେଷ୍ଟ ହେବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ବ୍ୟସ୍ତ ରହିବେ, କୌଣସି କଥାକୁ ନେଇକି ଆପଣ ଯେଉଁ ଜିନିଷକୁ ଆପଣ ଯଦି ଭିତରୁ ମନ ଭିତରୁ କହୁଛି ଏ ଜିନିଷକୁ ମୋର ପ୍ରାପ୍ତି ନୁହେଁ, ମୋତେ ଆ ପଛରେ ଗୋଡ଼େଇବା କଥା ନୁହେଁ, ଆ ପଛରେ ଲାଗିବା କଥା ନୁହେଁ, କିନ୍ତୁ ଇଗୋକୁ ସାଟିସ୍ଫାଏ କରିବା ପାଇଁକି ଆଜି କୌଣସି ଜିନିଷରେ ପଛରେ ଯାଆନ୍ତୁ ନାହିଁ। ଆପଣଙ୍କୁ ଯାହା ପ୍ରାପ୍ତି ଅଛି ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05, ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି ଦ ପେଜ୍ ଅଫ୍ କପ୍ସ, ଦ ଷ୍ଟ୍ରେଥ୍ କାର୍ଡ଼, ଦ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ବିୟୁଟିଫୁଲ୍ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ, ଆଜି କିଛି ଡେଞ୍ଜର ଷ୍ଟେପ୍ ନେବେ, ରିସ୍କ ଷ୍ଟେପ୍ ନେଇଯିବେ, ଆପଣଙ୍କୁ ଆଜି ସପୋର୍ଟ ବି କରିବ, ତା ସହିତ ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ ଆଜି ସୋସିଆଲ ମିଡ଼ିଆରେ ଅଧିକ ସମୟ ରହିବେ, କିଛି ଇନଫର୍ମେସନ୍ ଆଜି କଲେକ୍ଟ କରିବେ, ଆପଣଙ୍କୁ ଆଜି ଏକ ଫ୍ରେଣ୍ଡ ମଧ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ଭଲ ପାନୀୟ ଖାଦ୍ୟ ଏସବୁ ମିଳିବ, ଆପଣଙ୍କର ପସନ୍ଦର ଆଜି କିଛି ଡ୍ରିଙ୍କ ମିଳିଯିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କୌଣସି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଚାହୁଁଛନ୍ତି, କୌଣସି ବିଷୟରେ ଜାଣିବାକୁ ଅଛି, କିଛି ଇନଫର୍ମେସନ୍ ଯଦି ଆପଣ ଚାହୁଁଛନ୍ତି, ଏ ଦିଗ ଆପଣଙ୍କର ଭଲ ରହିବ, ଆପଣଙ୍କୁ ଆଜି ପ୍ରାପ୍ତି ହୋଇଯିବ। ଆପଣ ଆଜି କିଛି ଡିଲ୍ ମଧ୍ୟ କରିପାରନ୍ତି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20, ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲାଲ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି ଦ ଟାୱାର କାର୍ଡ଼, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍,
ଟୁ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି। ଏସବୁକୁ ଆଗ କରିସାରନ୍ତୁ, ତାପରେ ଆଉ କିଛି କାମରେ ବସିବେ। ଆପଣଙ୍କୁ ଆଜି କିଛି ୱାର୍କ ପ୍ରେସର ରହିବ, ଅଫିସ୍ କାମ, ଘର କାମ, ଏହି କାମରେ କାମରେ ଦିନ ସରିଯିବ। ମହିଳାମାନେ ଆପଣ ଆଜି ବିଜି ରହିବେ, ଘରର କାମ କରିବେ, ପୁଣି ବାହାରକୁ ଯିବାକୁ ଅଛି, ଆକୁ ବି ମ୍ୟାନେଜ୍ କରିବାକୁ ଅଛି, ବହୁତ ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ କିଛି ଇନଫର୍ମେସନ୍ ମିଳିବ ଆପଣଙ୍କୁ। ଆଜି ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହୋଇକି ଯାଆନ୍ତୁ, କିଛି ଲାଭ ବି ମିଳିବ। ଆଜି ମାଇଣ୍ଡରେ ଆସିବ କୌଣସି ଜିନିଷକୁ ପାଇବା ପାଇଁକି, କିଛି ହାସଲ କରିବା ପାଇଁ, କିଛି ଜାଣିବା ପାଇଁକି ଅଛି, କିନ୍ତୁ ଏଇ ଜିନିଷଟା ମୋ ପାଇଁକି ଠିକ୍ କି ଭୁଲ ଆଗ ଭାବନ୍ତୁ। ଯଦି ମନ ଭିତରୁ କହୁଛି କିଛି ଆନ୍ସର ଜାଣିପାରୁନାହାନ୍ତି ଆପଣ, ତାମାନେ କିଛି ଦୁଇଟାରୁ ହେଇପାରେ, ଭୁଲ ବି ହେଇପାରେ। ଯଦି ଭୁଲ ଆନ୍ସର ଆସୁଛି ନାହିଁ, ଏ ଜିନିଷ ପଛରେ ଗୋଡ଼େଇବା ଉଚିତ ନୁହଁ, ଆଦୌ ଯାଆନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ମିଳିବା କଥା ନିଶ୍ଚୟ ମିଳିବ। ଆପଣ ଆଜି ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ସବୁଠୁ ସୁନ୍ଦର ଥାଏ, ମିଠା ଥାଏ, ଏଣୁ ଆପଣଙ୍କୁ ଫଳ ଆଶା କରନ୍ତୁନି, ଯାହା କରିବା କାମ ଅଛି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ପ୍ରତିକାର ହେଉଛି ଦୁର୍ଗା କବଚ। ଆପଣ ଆଜି ଶୁଣନ୍ତୁ, ଆପଣଙ୍କୁ ମାଆଙ୍କର କୃପା ହେବ, ରକ୍ଷା ପାଇବେ। କନ୍ୟା ରାଶି ନାଇଟ୍ ଅଫ୍ ସୋର୍ଡ଼ସ୍, କୁଇନ୍ ଅଫ୍ ୱାଣ୍ଡସ୍, ଫୋର୍ ଅଫ୍ ପେଣ୍ଟାକିଲ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର ଯାତ୍ରା ଭଲ ରହିବ। ଆପଣ ଆଜି ଭାବିବେ ମନି ମ୍ୟାଟର୍କୁ କେମିତି ଆକୁ ଖର୍ଚ୍ଚ କରିବି, ଏଇ ଦିଗରେ କେଉଁ ଦିଗରେ ଏସବୁ ଖର୍ଚ୍ଚ ହେବ, ଏ ଦିଗକୁ ଆଜି ଆପଣ ସବୁ ଗୁରୁତ୍ୱ ଦେବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଦୂର ଯାତ୍ରା ଆଜି ଭଲ ରହିବ, ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କାମ ଅଛି, କଥାବାର୍ତ୍ତା ଅଛି, ଏସବୁ ପ୍ଲାନିଂ ଯଦି ଅଛି ଏ ଦିଗରେ ଆଜି କିଛି ବି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳାରାଶି 10 of Wands, 6 of Cups, 10 of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ଯଦି ଆପଣ ସବୁ ଜିନିଷକୁ ଆବୁରି ବସିବେ, ଯଦି ସବୁ ଜିନିଷକୁ ଆପଣ ଆଜି ଭାବିବେ ସବୁ କିଛି କରିବା ପାଇଁ ଅଛି, କିଛି କାମ ବିଗିଡ଼ିଯିବ। ଆପଣଙ୍କୁ ଆଜି ପଛରୁ କିଏ ଆଘାତ ଦେଇପାରନ୍ତି। ଇନ୍ଲଜ୍ଙ୍କ ସହିତ ମହିଳାମାନେ ଆପଣଙ୍କର ଆଜି ଯଦି କିଛି ଇସ୍ୟୁ ଆସୁଛି, କଳି ଝଗଡ଼ା କିଛିକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ। ଆପଣଙ୍କର ଜଏଣ୍ଟ ପ୍ରପର୍ଟି ଯଦି ଲିଗାଲ୍ ଡିସ୍ପ୍ୟୁଟ୍ ଅଛି, ଜଏଣ୍ଟ ପ୍ରପର୍ଟିକୁ ନେଇକି ଏ ଦିଗରେ କାମ କରିବାକୁ ପଡ଼ିବ। ଆଜି କୌଣସି ବ୍ୟକ୍ତି ଆଘାତ କରିପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟର୍କୁ ନେଇକି, ଅର୍ଥକୁ ନେଇକି ଟିକେ ଚିନ୍ତା କରିବେ। ଅବଶ୍ୟ କିଛି ଅର୍ଥ ମିଳିବ, କିନ୍ତୁ ତା'ର ମଧ୍ୟ ପ୍ରାଇସ୍ ଦେବାକୁ ବି ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର୍ ନିଅନ୍ତୁ, ଅନେସେସରି କଥାରେ ପଶନ୍ତୁ ନାହିଁ। ଆଜି କୌଣସି ଦ୍ରବ୍ୟ ଆପଣଙ୍କର କିଛି ଭାଙ୍ଗି ଯାଇପାରେ କିମ୍ବା କିଛି ଡ୍ୟାମେଜ୍ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି ଏସ୍ ଅଫ୍ ସୋର୍ଡ଼ସ୍, 9 of Wands, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣଙ୍କୁ ଆଜି କିଛି ଉପହାର ମିଳିବ, କୌଣସି ଡିଲ୍ ଆଜି ହୋଇପାରେ, ପ୍ରୋଜେକ୍ଟ ୱାର୍କ ଆଜି ସାଙ୍କ୍ସନ୍ ହେବ ଯଦି ଆପଣ ଭଲ ଭାବରେ କଥାବାର୍ତ୍ତା କରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଡିସିସନ୍ ମିଳିଯିବ। କୌଣସି ଦିଗରୁ ଆପଣଙ୍କୁ ଯଦି କେହି ନିଜ ଲୋକ କିଛି ବ୍ଲେମ୍ କରୁଥିଲେ, ଆଜି ସରି ବି କହିପାରନ୍ତି, କାମ ସୁରୁଖୁରୁରେ ହୋଇଯିବ। ଆପଣ କୌଣସି କାମ ପଛରେ ବହୁତ ଦିନ ହେଲାଣି ଗୋଡ଼େଇଥିଲେ, ଆଜି ତା'ର ଆନ୍ସର୍ ମିଳିଯିବ, କ୍ଲିଅର୍ ପିକ୍ଚର୍ ଆପଣ ପାଇଯିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହୋଇଯିବ, ଆଜି ମାଇଣ୍ଡର କିଛି କଥା ଚେଞ୍ଜ ହେବ, କୌଣସି ଜିନିଷକୁ ଆପଣ କ୍ଲିଅର୍ ଭାବରେ ଜାଣିପାରିବେ। ବିଜନେସ୍ ଡିଲ୍ ଭଲ ରହିବ, ଖାଦ୍ୟ ବି ମଧ୍ୟ ପସନ୍ଦର ମିଳିବ, ଖାଦ୍ୟ ସହିତ ଆପଣଙ୍କୁ ଆଜି ବହୁତ ବଢ଼ିଆ ପାନୀୟ ବି ମିଳିବ। ଆଜି କିଛି ପସନ୍ଦର ଡ୍ରିଙ୍କ ଆପଣ ଆଜି କୁ ନେଇକି ସେଲିବ୍ରେଟ୍ କରିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ସୁନ୍ଦର କିଛି କାମକୁ ମଧ୍ୟ ପ୍ରିପେୟାର କରିବେ। ବହୁତ ବଢ଼ିଆ ଦିନ ଅଛି, ଖୋଜୁଥିବା ଜିନିଷ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ
ମେରୁନ୍ କଲର୍ ଶୁଭ ସଂଖ୍ୟା 9 ଶୁଭ ସମୟ 9:55 ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି ଏଇଟ୍ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି ଟୁ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର ସାମ୍ନାରେ ଶତ୍ରୁ ଆପଣ ଖୋଜୁଛନ୍ତି କେଉଁଠି କୌଣସି ବେଳେବେଳେ ଶତ୍ରୁ ଆମେ ନିଜେ ବି ନିଜର ହୋଇଯାଇଥାଉ ଯେଉଁ କମିଟମେଣ୍ଟ କରି କାମ କରୁନା ନିଜର ରାଇଟ୍ ଟାଇମ୍ରେ ରାଇଟ୍ କାମ ଯେତେବେଳେ ନ କରୁ ସେତେବେଳେ ନିଜର ବି ଆମେ ନିଜେ ଶତ୍ରୁ ହୋଇଯାଇଥାଉ ସେଥିପାଇଁ କି ଆମେ ଯଦି ବାହାର ଲୋକକୁ ସବୁବେଳେ ବ୍ଲେମ୍ କରିବା ପୁଣି ନିଜକୁ ତ ନ କଲେ ଆମେ ଲାଇଫ୍ରେ ବହୁତ କିଛି ଲସ୍ କରିବା ସେତେବେଳେ ଯେତେବେଳେ ବୁଦ୍ଧି ଆସିବ ସଦ୍ବୁଦ୍ଧି ସେତେବେଳେ କାମ ବି ନଥିବ ସେ ସିଚୁଏସନ୍ ନଥିବ ଏ କାର୍ଯ୍ୟକୁ ନେଇକି ଆଜି ଆପଣ କିଛି ଫିଲ୍ କରିବେ ଏ କନସେପ୍ଟକୁ ଆପଣ ବୁଝିବାକୁ ଟ୍ରାଏ କରନ୍ତୁ ଆଜି ଆପଣଙ୍କୁ ଯଦି କିଏ ବ୍ଲେମ୍ କରୁଛି କୌଣସି ବ୍ୟକ୍ତି ଶତ୍ରୁ ସହିତ ଲଢ଼ିକି ନିଜର ଏନର୍ଜିକୁ ୱେଷ୍ଟ କରିବା ଅପେକ୍ଷା ଯେଉଁ କାମ ସାମ୍ନାରେ ଅଛି ଡ୍ୟୁଟି ଯେଉଁଟା କରିବା କଥା ତା ଦେହରେ ସମୟ ଦିଅନ୍ତୁ ଅନେସେସରୀ କଥାରେ ଆଜି ପସନ୍ତୁ ନାହିଁ ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ କର୍ମଚାରୀ ପ୍ରୋବ୍ଲେମ୍ ବି କିଛି ହୋଇପାରେ କୌଣସି ଜିନିଷକୁ ଆପଣ ଆଜି ବହୁତ ଖୋଜିବେ ବହୁତ ଚାହିଁବେ କିନ୍ତୁ ସେ ଜିନିଷକୁ ଆପଣଙ୍କୁ ମିଳିବ ବୋଲିକି ଯଦି ମାନେ ନାହିଁ ଆଉ ଯଦି ବି ମିଳିଲା ଆଉ କିଛି ତା ସହିତ ଗୋଟେ ପେନାଲ୍ଟି କିଛି ମିଳିବ କେୟାରଫୁଲ୍ ରୁହନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ ହେଲ୍ଥର ବି କେୟାର ନିଅନ୍ତୁ ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ କୌଣସି ରେଷ୍ଟ ନିଅନ୍ତୁ ଅନେସେସରୀ କାର୍ଯ୍ୟରେ ପସନ୍ତୁ ନାହିଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍ ଶୁଭ ସଂଖ୍ୟା 1 ଶୁଭ ସମ 10 ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ହଳଦୀ ଜଳ ଅର୍ପଣ କରନ୍ତୁ କଲ୍ୟାଣ ପ୍ରାପ୍ତି ହେବ ମକର ରାଶି 7 ଅଫ୍ ୱାଣ୍ଡସ୍ ଦି ଲଭର୍ସ କାର୍ଡ଼ ଦ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ସୋଲମେଟ୍ ମିଳିପାରନ୍ତି ଫ୍ରେଣ୍ଡ ମିଳିପାରନ୍ତି ଅତି କ୍ଲୋଜ୍ ଯିଏ ଆପଣଙ୍କୁ ଆକ୍ଚୁଆଲି ପସନ୍ଦ କରନ୍ତି ବା ଆପଣଙ୍କ ସହିତ ଭଲ ରିଲେସନ୍ ରଖିବାକୁ ଚାହାନ୍ତି ତାଙ୍କ ସହିତ ମିଟ୍ ହେବ ପ୍ୟାରେଣ୍ଟସ୍ମାନେ ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ପାଇବେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ ଆପଣଙ୍କ ସହିତ କାମ ଆଜି କରିବା ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଅଛି କିଛି କାମ କରିବା ପାଇଁକି କଣ୍ଟାକ୍ଟ କରିଛନ୍ତି ଏଗ୍ରିମେଣ୍ଟ କରିଛନ୍ତି ଏ ଦିଗ ବି ଭଲ ରହିବ ଆଜି କିଛି ନୂଆ ଶିକ୍ଷା ଆପଣଙ୍କୁ ମିଳିବ ଆପଣ ଯେଉଁଟା ଖୋଜୁଥିଲେ ବହୁତ ଦିନ ହେଲାଣି ଆପଣଙ୍କୁ ଏ ଦିଗରେ କିଛି ପ୍ରାପ୍ତି ହେବ କୌଣସି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ ଆଜି ସେଲିବ୍ରେଟ୍ ବି କରିବେ ଯେଉଁମାନଙ୍କର ଆଡ଼ମିସନ୍ ସମ୍ବନ୍ଧିତ କିଛି ଚାଲିଥିଲା କଥା କେମିତି ହେବ ଏହି ଦିଗରେ ବି କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ ଆଜି ମାଇଣ୍ଡ ଫ୍ରେଶ୍ ରହିବ ମ୍ୟୁଜିକ୍ ଶୁଣିବା ମୁଭି ଦେଖିବା କିମ୍ବା ଫ୍ୟାମିଲି ସହିତ ଆପଣ ଫ୍ୟାମିଲି ସହିତ ନିଜ ଲୋକ ସହିତ ଏନ୍ଜୟ କରିବାକୁ ପସନ୍ଦ କରନ୍ତି ଆଜି ସେହି ଦିଗରେ ମଧ୍ୟ ରହିବେ ପାରିବାରିକ ରିଲେସନ୍ ଆଜି ବହୁତ ଭଲ ରହିବ ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ ଆପଣଙ୍କର କାମକୁ ନେଇକି କିଛି ପ୍ରଶଂସା ମିଳିବ କୌଣସି କାମ ଆଜି ଆପଣଙ୍କୁ ମିଳିଯିବ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍ ଶୁଭ ସଂଖ୍ୟା 2 ଶୁଭ ସମୟ 11:35 ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କଲ୍ୟାଣ ପ୍ରାପ୍ତି ହେବ କୁମ୍ଭ ରାଶି ଦ କିଙ୍ଗ ଅଫ୍ ସୋର୍ଡ଼ସ୍ 3 ଅଫ୍ କପ୍ସ ଦ ହାଇ ପ୍ରିଷ୍ଟେସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ କେତୋଟି କଥାର ଆନ୍ସର୍ ଅଛି ପୁଣି ସେହି କଥାକୁ ବାରମ୍ବାର ଯଦି ଆପଣ ପଚାରିବେ ଖୋଜିବେ ବୁଝିବେ ଟାଇମ୍ ୱେଷ୍ଟ ହେବ ଆଜି ଫୋକସ୍ ରୁହନ୍ତୁ ନିଜ କାମରେ ନିଜ ପ୍ଲାନିଂରେ ଆପଣଙ୍କୁ ଏଇଟା ଚେଞ୍ଜ ହୋଇଗଲେ ଏଇଟା ଠିକ୍ଠାକ୍ ହେବ ଏଇ ଜିନିଷର ଆପଣ ଏକ୍ସପ୍ଲାନେସନ୍ ଖୋଜନ୍ତୁ ନାହିଁ ଦିଅନ୍ତୁ ନାହିଁ ଆପଣ ଆଜି ଯେଉଁ ପ୍ଲାନିଂ କରିଛନ୍ତି ସେଇଥିରେ ଷ୍ଟିପ୍ ରୁହନ୍ତୁ ନଚେତ୍ ପୁଣି ଫ୍ଲକ୍ଚୁଏଟ୍ ହେବେ ପୁଣି ଆଉ ଗୋଟେ ପ୍ଲାନିଂ କରିବେ ଟାଇମ୍ ୱେଷ୍ଟ ହେବ କାମ ଜଲ୍ଦି ସରିବ ନାହିଁ ଆପଣଙ୍କର କିଛି ପରିବର୍ତ୍ତନ ଆସୁଛି ଯଦି ଚେଞ୍ଜ ହେବାକୁ ଅଛି ଅଫିସ୍ ହେଉ କିଛି ଗାଡ଼ିର ହେଉ କିମ୍ବା ପ୍ଲେସ୍ ଚେଞ୍ଜ ହେଉ କୌଣସି ଜିନିଷ ପରିବର୍ତ୍ତନ ଚାହୁଁଛନ୍ତି ଆଜି ଏ ଦିଗରେ କରିପାରିବେ ଟାଇମ୍ ଦେଇ ଦିଅନ୍ତୁ ଏନର୍ଜି ଦିଅନ୍ତୁ ଆପଣଙ୍କୁ କିଛି ଲାଭ ମିଳିବ ଆପଣଙ୍କର ମାଆଙ୍କୁ ନେଇକି ଯଦି କିଛି ଚିନ୍ତାରେ ଥିଲେ ଆଜି ଟିକିଏ ବଢ଼ିଯିବ ସେଥିପାଇଁକି ଆଲର୍ଟ ରୁହନ୍ତୁ କିଣାକିଣି କରିବେ କିଛି ବଡ଼ ଆକାରରେ ଇନଭେଷ୍ଟ ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆପଣଙ୍କର ଗାଡ଼ି ଭୂମି କିଣାକିଣି ଯଦି ଅଛି ଅବଶ୍ୟ ଏ ଦିଗ ଭଲ ରହିବ ଆପଣ ହେଲ୍ଥର ବି କେୟାର ନିଅନ୍ତୁ ଆଜି କିଛି ନୂଆ ଇସ୍ୟୁ ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ ଶୁଭ ରଙ୍ଗ
ମେରୁନ୍ କଲର୍ ଶୁଭ ସଂଖ୍ୟା 4, ଶୁଭ ସମ 11। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହ୍ୟାଙ୍ଗଡ୍ ମ୍ୟାନ୍, ସିକ୍ସ ଅଫ୍ ୱାଣ୍ଡସ୍, ଦ କିଙ୍ଗ୍ ଅଫ୍ ୱାଣ୍ଡସ୍ ଏହି କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କୁ। ଆଜି ଦୁଇ ଜଣ ଲୋକ କିଏ ହେଲ୍ପ କରିବେ, ଅର୍ଥ ସମ୍ବନ୍ଧିତ ଆଜି ଶୁଭ ଫଳ ପ୍ରାପ୍ତି ହେବ। ବ୍ୟାଙ୍କ କାମ ଯଦି ଅଛି ନିଶ୍ଚୟ କରିନିଅନ୍ତୁ, ଗୁଡ଼୍ ମେସେଜ୍ ବି ମିଳିବ। ଆଉ ଆପଣ ବି ବହୁତ ସୁନ୍ଦର କୋଟେସନ୍, ସୁନ୍ଦର ମେସେଜ୍ ଆପଣ ବି ନିଜେ ବି କରନ୍ତି, ଫଲୋ କରନ୍ତି, ଦେଖନ୍ତି, ନିଜେ ବି ପସନ୍ଦ କରନ୍ତି। ଆଜି ଆପଣ ହିଁ ବିଭିନ୍ନ ଲୋକଙ୍କୁ ମେସେଜ୍ ବି ଦେବେ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ନେଇକି ଆଜି ଟିକିଏ ଶାନ୍ତ ରହିବେ, ରିଲାକ୍ସ ରହିବେ। ପାଖାପାଖ ଜାଗାକୁ ଯାତ୍ରା ବି କରିବେ, ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ଆଜି ବହୁତ ଭଲ ଟାଇମ୍ କଟିବ। ଫୋନ୍ରେ କିଛି କାମ ବି ହୋଇଯିବ, ଯଦି ଆପଣ ପାଷ୍ଟ କାମକୁ ନେଇକି କିଛି ଚାହୁଁଛନ୍ତି କରିବା ପାଇଁକି ଏ କାର୍ଯ୍ୟ ବି ଷ୍ଟାର୍ଟ କରିପାରିବେ। ଆଜି ପାଷ୍ଟ ମେମୋରୀ ସହିତ ବି ଆସୋସିଏଟ୍ ହେବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆଉ ଏ ଦିଗରେ ବି ଆପଣଙ୍କର ମାଇଣ୍ଡକୁ ଆସିବ। କୌଣସି ଜିନିଷକୁ ଆପଣ ବହୁତ ଦିନ ହେଲାଣି ଚାହୁଁଛନ୍ତି, ଆଜି ସେ ଦିଗକୁ କିଛି ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମ 11:05। ପ୍ରତିକାର ହେଉଛି ଚନ୍ଦନ ତୁଳସୀ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।